नमस्कार, जय जगन्नाथ। मो यात्रा कलाकार ऋषिकेश मिश्र। मु प्रथमे जणेबी धन्यवाद आम माननीय मुख्यमंत्री को, एवं धन्यवाद जणेबी माननीय मुख्यमंत्री कथा मानिथिबा सारा ओडिशावासी को। मु मध्य आज ठीक 5:30 रे वंदे उत्कल जननी गाइथिली। जाहो मु आज बहुत खुशी, सरकार का कथा आम समस्ते मानि आसुचे, सरकार का गाइडलाइन आम समस्ते मानुचे। तापरे जदि फ्यूचर रे आम यात्रा संस्था पई धीरे धीरे जमती सरकार आस्ते आस्ते सब बस ट्रेन फ्लाइट चालू करवा स्टार्ट कर दे, आमर विश्वास आशा आम यात्रा यात्रा भितर जो गाइडलाइन रहिब एवं खूब कम दिन भितर आम मध्य से माने अनुमति देवे, सरकार अनुमति देवे जी यात्रा करिबा पई। तबे गोटे अफसोस आसुची जे आम गोटे परिवार यात्रा ओनर आमर जे अन्नदाता ए ओहाब खान। हाँ भाई नमस्ते, जय जगन्नाथ। हाँ कौन कहती यात्रा कलाकार यात्रा मालिक एम गोटाए मुद्रार दुई पार्श्व पड़े, एम बापोपुर संपर्क। तेणु मो धन्यवाद देवी जदि आज मो लाइफ रे लाइफ लाइफ रे आए रेडियो चॉकलेट पे एवं फर्स्ट टाइम पे मो लाइफ रे आछि। जाहो खुशी लगुची रंजित कुमार जेना, जय जगन्नाथ। हाँ केमती अच्छा, भल अच्छा आज्ञा मेटु नायक भाई सुपर। एबे आलोचना में जीवा सोनालिका पाणिग्राही, नमस्कार, हाय भाई। तेरे आलोचना में जीवा यात्रा मालिक माने आमर अन्नदाता आमर बापा आमे सिमानकर पुओ पुओ झियो आमे जो माने भी अछु आम परस्पर भितर गोटे सठिक बुझामणा न हेबरु आज आमे राजरास्ता को ओल्लैछु। मार्च 15 आज पर्यंत आमे समस्ते दुखरे अनिश्चितता भितर कालतिपात करुछु। जाहो आमे दीर्घ 3-4 भुवनेश्वर जाइथिलु, माननीय मुख्यमंत्री को विश्वास भरोसा जे 1-5 भितरे नमस्ते पाणिग्राही आज्ञा सोनालिका पाणिग्राही डायलॉग कहिवार आउ जो ना कहीं 10,000 कलाकार समस्ते दुखरे कालातिपात करुछंती। आमे माने किछि बड़ बड़ भाई माने बड़ बड़ कलाकार से मानको कहिवार अनुसार जदि 3-4 पर्यंत चलीजु तो जो मानक खाइबा को दाना ना 3 हो गला से मैं कौट आने से मैंने केमी चलिए। देवाशीष देव, हाय ऋषिकेश सर, नमस्कार नमस्कार देव बाबू। चॉकलेट हीरो ना आज्ञा, हीरो मु नुहे, हीरो राति में मात्र 2-3 घंटा हीरो सब आपण माने जो आम देखु था सब दर्शक दरबार दर्शक समाज। रघुनाथ विशाल भाई, जय जगन्नाथ। मो आक्टिंग भाई तुम आक्टिंग वेरी गुड, ठीक अच्छे जदि मुझ आक्टिंग भल करु थाए आपण मान ताली आशीर्वाद जो कुमार बापी प्रधान, बापी भाई जी जय जगन्नाथ। तिलोचन टुडू डायलॉग है ठीक अच्छे, मुझे डायलॉग कह पुराना डायलॉग से मोर जो सब कहे आगो बनहंसी रूपर रूपसी राजझेमा अनुपमा सुंदर उर्पसी ममन मानसी डायलॉग रहा प्रिया मोर प्रियतमा कि मुठी कह आगो बनहंसी रूपर रूपसी राजझेमा अनुपमा स्वप्नर उर्वशी
ମମନ ମାନସି ମୋ ଲାଇଭ ଦେଖୁଥିବା ସବୁ ଦର୍ଶକ ମୋ ପ୍ରିୟତମା ନମସ୍କାର ବାପି ବାବୁ ଡାଇଲଗ୍ ତ କହିଲି ହଁ କ'ଣ କହୁଥିଲି ତ ଏଇ ଯେଉଁ ଆମେ ଭୁବନେଶ୍ୱର ଯାଇଥିଲୁ ଦୁଃଖର କଥା ଯେ ଆମେ ଆମ ଯାତ୍ରା ମାଲିକମାନେ ଯେଉଁମାନେ କାଲି ପ୍ରେସ୍ ମିଟ୍ରେ ଦେଲେ ଯେଉଁମାନେ କହିଲେ ଯେ ସେମାନେ ଯେ ଆମେ ଆମକୁ ନ ଜଣେଇ ଏମାନେ କାହିଁକି ଗଲେ ସରକାର ପାଖକୁ କ'ଣ ପାଇଁ ଗଲେ ଅବଶ୍ୟ ଠିକ୍ କଥା ହଁ ଚିତ୍ତରଞ୍ଜନ ସାହୁ ଭାଇ ଜୟ ଜଗନ୍ନାଥ ହଁ ଭଲ ଅଛି ଆପଣ କେମିତି ଅଛନ୍ତି ଓ ସରି ଆପଣ କିଛି କହିପାରିବେନି ମୋ କଥା କେବଳ ଶୁଣିବେ ଜୟ ଜଗନ୍ନାଥ ସମରଞ୍ଜନ ବେହେରା ଓଡ଼ିଶା ସୁପର ଜୟ ସୁପର ଜୟ ଜଗନ୍ନାଥ ବିଶୋଇ ଅମୂଲ୍ୟ ଜୟ ଜଗନ୍ନାଥ ଚିତ୍ତରଞ୍ଜନ ସାହୁ ଜୟ ଜଗନ୍ନାଥ ମାଇ ଫେଭରେଟ୍ ଡାଇଲଗ୍ ଏଇଟା ପ୍ରିୟତମା ଜୟ ଜଗନ୍ନାଥ ବା ଯାହା ହଉ ମୋର ପରିଶ୍ରମ ଯାହା ହଉ ସାର୍ଥକ ହେଲା ରାତି ରାତି ରନ୍ଦିର ହେଇ ମୋତେ ଭଲ ପାଉଥିବା ଦର୍ଶକ ଯେ କହିଲେ ମୋର ବି ଏଇଟା ହେଉଛି ପ୍ରିୟ ଡାଇଲଗ୍ ତମର ଯେଉଁ ପ୍ରିୟ ଡାଇଲଗ୍ ଯେଉଁଟା ମୋର ବି ସେଇ ପ୍ରିୟ ଡାଇଲଗ୍ ସେଇଟା ପ୍ରିୟତମା ହଁ ଆଉ ଗୋଟେ ସର୍ଟ ଟୁରେ ମଝିରେ ମୁଁ ଆଉ ଗୋଟେ କଥା କହିବି ପ୍ରିୟତମା ନାଟକରେ ମୋତେ ଯଦି ସେମିତି ଉପରକୁ ଉଠାଇଥାଏ ଭଲ ନାଁ ସାରା ଓଡ଼ିଶାରେ କରିଥାଏ ତାହେଲେ ସେ ମହାପୁରୁଷ ପ୍ରଥମେ ମୋର ମାଲିକ ତୁଟୁବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଆମର ମାଲିକ ମହାଶୟ ତୁଟୁବାବୁ ପ୍ରଦୀପ କୁମାର ସାମନ୍ତ ଯାହା ହଉ ସେ ନାଟକର ଯେ ନାଟକ ରଚୟିତା ଥିଲେ ସ୍ୱର୍ଗତ ଋଷିକେଶ ଷଡ଼ଙ୍ଗୀ ସେ ତ ଏବେ ପାଖରେ ନାହାନ୍ତି ବହୁତ ଦୂରକୁ ଚାଲିଯାଇଛନ୍ତି ତାଙ୍କୁ ଯେତେ ଖୋଜିଲେ ବି ଆମେ ଆଦୌ ଦେଖିପାରିବାନି ତ ସେଇ ନାଟକର ନିର୍ଦ୍ଦେଶକ ମୋ ବାପା ରାଇମୋହନ ପରିଡ଼ା ରାଇ ସାର୍ଙ୍କୁ ମୁଁ ନମସ୍କାର ଜଣାଉଛି ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ସେ ଚ୍ୟାଲେଞ୍ଜ କରି ମୋତେ ଦୁଇ ଦୁଇଟା ନାଟକରେ ହିରୋ ଦେଇ ସକ୍ସେସ୍ ହେଇଛନ୍ତି ତାଙ୍କ ନିଜେ ମଧ୍ୟ ସେ ମୋତେ କହିଛନ୍ତି ଦର୍ଶକମାନେ କହିଛନ୍ତି ଗୋଟିଏ ପ୍ରିୟତମା ଗୋଟିଏ ଅହଂକାର ଯାହା ବି ହଉ କଥା ତ ଆଗକୁ ଚାଲିବ ହାଇ ହୃଷି ଭାଇ ଯାତ୍ରା କେବେଠୁ ଆରମ୍ଭ ହେଲା ଯାତ୍ରା ଆରମ୍ଭ ହେଲା ଦୀର୍ଘ ଫାର୍ଷ୍ଟ ମୁଁ 91ରେ ତ୍ରିନାଥ ପାର୍ଟିରେ ଥିଲି ତ୍ରିନାଥ ଗଣ୍ଡାଟରେ ସେଇଠି ମୋତେ ଯଦି ଯାତ୍ରାକୁ କିଏ ପ୍ରବେଶ କରିଥାନ୍ତି ସେ ହେଉଛନ୍ତି ମୋର ବଡ଼ ଭାଇନା ଯିଏକି ନନି ଭାଇନା ନୟନ କୁମାର ଆଚାର୍ଯ୍ୟ ମୁଁ ତାକୁ ଲାଇଭ୍ ମାଧ୍ୟମରେ ନମସ୍କାର ଜଣାଉଛି ତ କମଳା ପ୍ରଧାନ ଭାଇ କେମିତି ଅଛନ୍ତି ମୁଁ ଭଲ ଅଛି ଆପଣ କେମିତି ଅଛନ୍ତି ହିରଣ୍ୟ ମଲ୍ଲିକ ଟୁଲୁ ହାଉ ଆର୍ ୟୁ ଆଇ ଆମ୍ ଫାଇନ୍ ଗ୍ରେଟ୍ ଅଭିନୟ ପଣ୍ଡା ବହୁତ ଦିନ ପରେ ଭେଟ ହେଲା ମୁଁ ବି ତୁମକୁ ନାଁ ପଢ଼ିପାରିଲି ଜୟ ଜଗନ୍ନାଥ ଇଞ୍ଜିନିୟର ମାନସ ରଞ୍ଜନ ଖଟୁଆ ଜୟ ଜଗନ୍ନାଥ ଭାଇ ଜୟ ଜଗନ୍ନାଥ ଏଥର ତ ରଥ ଟଣା ହେବ କିନ୍ତୁ ଭକ୍ତମାନେ କେହି ଯିବେନି ହଁ ଭକ୍ତମାନେ କେହି ଯିବେନି କିନ୍ତୁ ରଥ ଟଣା ହେବ ଗୁଡ୍ ଇଭିନିଙ୍ଗ ମାନସ ରଞ୍ଜନ ଖଟୁଆ ଭେରି ଗୁଡ୍ ଇଭିନିଙ୍ଗ ମୁକ୍ତିକାନ୍ତ ସାମଲ କ'ଣ ଇୟରଲି ଆଡ଼ଭାନ୍ସ ଦେଇନଥିଲେ କି ଯାତ୍ରା ମାଲିକମାନେ ହଁ ଆଉ ଗୋଟେ କଥା ଆମର କଥା ଥିଲା ଯେ ଯାତ୍ରା ମାଲିକ ଏବଂ କଳାକାର ବାପ ପୁଅର ସମ୍ପର୍କ ଏଇ ଭୁଲ ବୁଝାମଣା ଭୁଲ ବୁଝାମଣା ହେତୁ ଯେ କି ସେମାନେ ସେମାନଙ୍କୁ କହିବା କଥା ଆମେ ସେମାନଙ୍କୁ ପଚାରୁନାହୁଁ ଠିକ୍ ଅଛି ଆମର ଭୁଲ ଅଛି ଆମେ ପରିବାରର ସଦସ୍ୟ ବଡ଼ ସଦସ୍ୟ ବାପା ବାପାଙ୍କୁ ନ ପଚାରି ଆମେ କିଛି ବାଟ ଆଗେଇ ଯାଇଥିଲୁ ଯାହା ବି ହଉ ଆଗେ ଯାଇଥିଲୁ ତେଣୁ ଏ ଭୁଲ ବୁଝାମଣା ଆଉ ବେଶୀ ଦିନ ରହିବନି ମୁଁ ତ ଆଡ଼ଭାନ୍ସ ନେଇଛି ମୋ ମାଲିକ ମୋତେ ବହୁତ ଆଡ଼ଭାନ୍ସ ଦେଇଛନ୍ତି କିନ୍ତୁ କଥା ଉଠୁଛି ସେଇମାନଙ୍କ ପାଇଁ ଯେଉଁମାନେ ବାରମ୍ବାର ଆମେ ରାଜରାସ୍ତାରେ କହିଆସିଛୁ ପ୍ରତ୍ୟେକ ଟିଭି ମିଡ଼ିଆରେ କହିଆସିଛୁ ଯେଉଁମାନେ ମାସିକ ଟଙ୍କା 3000ରୁ 6000 7000 ପର୍ଯ୍ୟନ୍ତ ପାଉଛନ୍ତି ସେଇମାନଙ୍କ ପାଇଁ ଲଢ଼େଇ ତା ପୂର୍ବରୁ ଲଢ଼େଇ ଅନେକ ଥର ହେଇଛି ଯାତ୍ରା କଳାକାର ସଂଘ ଅନେକ ଥର ସରକାରଙ୍କୁ ନିବେଦନ କରିଛି ପ୍ରାର୍ଥନା କରିଛି ଯେ ଆମ ଦୁଃଖ ଶୁଣନ୍ତୁ କିନ୍ତୁ
ଏମିତି ଅନେକ ସଂଘ ହୋଇଛି, ଅନେକ ସଂଘ ଭାଙ୍ଗି ଯାଇଛି, କିନ୍ତୁ ଆମେ ଶପଥ ନେଇଛୁ ଯଦି ସରକାର ଆମ କଥା ନ ଶୁଣିବେ। ଆମେ ଯେଉଁ 10-12 ଜଣ ଯାଇଥିଲୁ ଗୁହାରି କରିବା ପାଇଁ, ସେଥିପାଇଁ ଆମକୁ ବହୁତ ନିର୍ଯାତନା ସହିବାକୁ ପଡ଼ିଛି। ବହୁତ କମେଣ୍ଟସ ମାଧ୍ୟମରେ ବହୁତ ଭଦ୍ର ଦର୍ଶକମାନେ, ଯାହାକୁ ଆମେ ଦର୍ଶକ ଦେବତା କହୁଛୁ, ସେମାନେ ଆମକୁ କମେଣ୍ଟସ ମାଧ୍ୟମରେ ବହୁତ ଗାଳିଗୁଲଜ କରିଛନ୍ତି। ସିନ୍ଦୁର କହିବ ସ୍ୱାମୀ କାହାର, କମଲ ପ୍ରଧାନ କାହା ଡାଇଲଗ କୁହନ୍ତୁ। ଡାଇଲଗ ତ ମୁଁ ବହୁତ ସାରା କହିଥାନ୍ତି, ବହୁତ କଥା କହିଥାନ୍ତି, କିନ୍ତୁ ଦୁଃଖର କଥା ଯେ ଏବେ ମନ ଭଲ ନାହିଁ। ତଥାପି ଡାଇଲଗ କହିବି, ଯେଉଁଠି ଦ୍ୱନ୍ଦ୍ୱ ଚାଲିଛି, ଯେଉଁ ପରିବାର ଭିତରେ ସମସ୍ୟା ସୃଷ୍ଟି ହୋଇଛି, ସେ ପରିବାର ସମସ୍ୟା କେମିତି ଶୀଘ୍ର ଦୂର ହୋଇଯାଉ ସେଟା ମୁଁ ଚାହିଁବି। ଜଗତସିଂହପୁର ବିଭାସ କୁମାର ପଣ୍ଡା ଯାତ୍ରାରେ ଟିକେ, ବିଜୟ କୁମାର ଆଜ୍ଞା, ଜୟ ଜଗନ୍ନାଥ, ରଞ୍ଜିତ କୁମାର ଜେନା ଖଣ୍ଡଗିରି ପାଇଁ ଆଡ଼ଭାନ୍ସ ଭାଇ, ଆଜ୍ଞା ଆଡ଼ଭାନ୍ସ କ'ଣ ଭାଇ, ମୋ ହିରୋ ହୃଷିକେଶ ଭାଇ, ପବିତ୍ର କୁମାର ଭାଇ, ମୋ ହିରୋ ହୃଷିକେଶ ଭାଇ, ଜୟ ଜଗନ୍ନାଥ, ମୁଁ ତମ ହିରୋ ହେଲେ ତମେ ମୋ ଦର୍ଶକ ଦେବତା, ଭକ୍ତର ଭଗବାନ ଭେଟ ଚାଲିଛି। ହଁ ଆମେ ଯିବା ଯେ ଆମେ ଯେଉଁ ଯାଇଥିଲୁ ଭୁବନେଶ୍ୱର, ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲୁନୁ, ଯାହା ହେଉ ସେ କହିଛନ୍ତି ତାଙ୍କ ଅଫିସ ମାଧ୍ୟମରେ ଆମେ 1-5 ଭିତରେ ଆମକୁ ଡାକିବେ। ଯଦି 1-5 ଭିତରେ ଆମର ଦୁଃଖ ନ ଶୁଣନ୍ତି, ଆମକୁ ଦେଖା ନ କରନ୍ତି, ତାହେଲେ 10,000 କଳାକାର ରାସ୍ତାକୁ ଓହ୍ଲେଇବେ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅମରଣ ଅନଶନ କରିବେ, ହଙ୍ଗର ଷ୍ଟ୍ରାଇକ୍ କରିବେ। ସେଇଠି ବୁଝିବେ କମେଣ୍ଟସ ଦେଉଥିବା ଲୋକମାନେ, ଆମମାନଙ୍କୁ ବ୍ୟାଡ଼ କମେଣ୍ଟସ ଦେଉଥିବା ଲୋକମାନେ, ଯାତ୍ରା କଳାକାର ଖାଲି ଯାତ୍ରାକୁ ଭଲ ପାଆନ୍ତିନି, ଯାତ୍ରା ଦର୍ଶକଙ୍କୁ ଭଲ ପାଆନ୍ତି, ଯାତ୍ରାକୁ ପେଶା କରନ୍ତି, ନିଶା ବି କରନ୍ତି। ଜନ୍ମଜୟ ସାହୁ, ଆପଣଙ୍କ ସଂଳାପ ଉଚ୍ଚାରଣ ଶୈଳୀ ଅତି ଚମତ୍କାର, ନମସ୍କାର। ସୁବୁଧି ବାପି ଜୟ ଜଗନ୍ନାଥ, ସୁବୁଧି ବାପି ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। କୁମାର କିରଣ ଗୁଡ୍ ଇଭିନିଂ, ଭେରି ଗୁଡ୍ ଇଭିନିଂ, ଭେରି ଗୁଡ୍। ବିଜୟ କୁମାର ଗୁଡ୍ ନାଇଟ୍, ଶୁଭ ସନ୍ଧ୍ୟା। ସତ୍ୟବାନ ପାତ୍ର, ସମସ୍ତଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ କଲେ କଳାକାରମାନଙ୍କ ପାଇଁ ବି କିଛି ସୁବିଧା କରିବା ଦରକାର। ଜୟ ଜଗନ୍ନାଥ, ଏଇଟା ବି ଠିକ୍ କଥା ଯେ ସରକାର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ସେକ୍ଟର ଲୋକମାନଙ୍କ ପାଇଁ କିଛି ନା କିଛି କରୁଛନ୍ତି। ଆମର ବିଶ୍ୱାସ ଆମ କଳାକାର ଭାଇମାନଙ୍କ ପାଇଁ ନିଶ୍ଚୟ କରିବେ। ଆଜି ମୁଁ ଧନ୍ୟବାଦ ଦେବି ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ବାପି ପଣ୍ଡାଙ୍କୁ, ପିୟୁଷ ତ୍ରିପାଠୀଙ୍କୁ, ଭାରତୀକୁ ଧନ୍ୟବାଦ ଦେବି, ପରିଚାଳକ ମଧୁବାବୁଙ୍କୁ ଧନ୍ୟବାଦ ଦେବି, ଆମର ରାଜଧାନୀ ଓନର ପବିତ୍ର ବାବୁଙ୍କୁ, କାହିଁକିନା ଏମିତି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯଦି ଡିବେଟ୍ରେ ନ ବସିବେ ତ କଥା ଆଗକୁ ଯିବନି। ସେ ଯୁକ୍ତିର କଥା, ସେ ସମସ୍ୟାର କଥା ସେଇ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ମାଧ୍ୟମରେ ସମସ୍ତେ ଜାଣିବେ, ସମସ୍ତେ ଅନୁଭବ କରିବେ କଳାକାରମାନେ କେତେ ଦୁଃଖରେ ଅଛନ୍ତି। ଏତା ଥିଲା ଗୋଟେ ଛୋଟିଆ କଥା ଯେ କି ପରିବାର ଭିତରେ ଯେଉଁ ଲାଗିଛି ଛକା ପଞ୍ଝା, ବାପ ପୁଅ ବାପ ଝିଅ ଭିତରେ ଲାଗିଛି ଯେଉଁ ପାଟିତୁଣ୍ଡ, ସେଇଟା ବେଶୀ ନୁହେଁ, ଖୁବ୍ କମ୍ ଦିନ ଭିତରେ ସମାଧାନ ହୋଇଯିବ। କାହିଁକିନା ଆମ ଯାତ୍ରାପାର୍ଟି ମାଲିକ ସମସ୍ତେ ପ୍ରତ୍ୟେକ କଳାକାରଙ୍କୁ ଭଲ ପାଆନ୍ତି, ତାଙ୍କ ହୃଦୟରୁ ଭଲ ପାଆନ୍ତି। କାହିଁକିନା କଳାକାର ଯାତ୍ରା ମଞ୍ଚରେ ନ ଉଠିଲେ, ଯାତ୍ରା ନ କଲେ ତ ଦର୍ଶକମାନେ ତାଙ୍କୁ ଦେଖିପାରିବେନି, କି ଓଡ଼ିଶାର କଳା ସଂସ୍କୃତି ମଞ୍ଚରି ପାରିବନି। ତପନ କୁମାର ଘୋଷ, ଆକ୍ଟର ବ୍ଲାକ, ହ୍ୟାଲୋ ପ୍ରକାଶ ନାୟକ, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ସୂର୍ଯ୍ୟକାନ୍ତ ରାଉତ, ଗୁଡ୍ ଇଭିନିଂ, ଭେରି ଗୁଡ୍ ଇଭିନିଂ। ତ ସମସ୍ୟା ଖାଲି ଏତିକିରେ ଅଟକି ଯାଇନି, ସମସ୍ୟା 3 ମାସ ହୋଇଗଲା ଯେଉଁ ସମସ୍ୟା ସୃଷ୍ଟି ହୋଇଛି। ବହୁତ କଳାକାର ଏବେ ବି ଆମ ପାରାଦ୍ୱୀପ ଆୟୁଷଲ୍ୟ ଜବ୍ କଲେଣି, ସେମାନେ କିଏ ସିକ୍ୟୁରିଟି କାମ କରୁଛି, କିଏ ଲେବର କାମ କରୁଛି, କିଏ ମାଛ ବିକୁଛି, କିଏ ବାଇଗଣ ବିକୁଛି, କିଏ ପରିବା ଚାଷ କରୁଛି। ତ ଏମିତି ପ୍ରଭାତ କୁମାର ବିଶ୍ୱାଳ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ପ୍ରଭାତ ଭାଇ, ଛତା ଚିହ୍ନରେ ଭୋଟ ଦିଅ,
ଛତା ଚିହ୍ନରେ ଭୋଟ ଦିଅର ଅବୁଝା ଅବୁଝା ପୁଅ, ଅବୁଝା ପୁଅ ମୁଁ ନଥିଲି ଆଜ୍ଞା, ଛତା ଚିହ୍ନରେ ଭୋଟ ଦିଅ ଅବୁଝା ବାପାଙ୍କର ମୁଁ ଥିଲି ପୁଅ, ନିର୍ବୋଧ ପୁଅ, ଅବୁଝା ବାପାଙ୍କର ମୁଁ ନିର୍ବୋଧ ପୁଅ, ବାପାକୁ ଭଲ ପାଉଥିବା ପୁଅ, ବାପାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ପୁଅ, ଆପଣଙ୍କର ଆକ୍ଟ ମାଇଣ୍ଡ ବ୍ଲୋଇଂ, ନମସ୍କାର ମାଇଣ୍ଡ ବ୍ଲୋଇଂ, ନମସ୍କାର ନମସ୍କାର, ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ କୁମାର କିରଣ, ଆପଣଙ୍କର ଆକ୍ଟ ମାଇଣ୍ଡ ବ୍ଲୋଇଂ, କିରଣ ଭାଇ ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ, ତମେ ଦେଖୁଛ ବୋଲି ଆମେ ଆକ୍ଟିଂ କରୁଛୁ, ଆମେ ଆକ୍ଟିଂ କରୁଥିବା ସମୟରେ ଯଦି ଆପଣମାନେ କେହି ନ ଦେଖିବେ ଆଉ କେମିତି ଆପଣମାନଙ୍କର ମାଇଣ୍ଡ ବ୍ଲୋଇଂ ହେବ। ରସାନନ୍ଦ ଭାଇ ଭଲ ଅଛ କି? ବହୁତ ଭଲ, ଲକଡାଉନରେ ଅଛି, ପରିବାରରେ ଅଛି, ଦୀର୍ଘ 3 ମାସ ହେଲା ପରିବାରରେ ମୁଁ ଏକାଠି ପିଲାମାନଙ୍କ ସାଙ୍ଗରେ ଏକାଠି ଖାଉଛି, ଏକାଠି ଠାକୁର ପୂଜା କରୁଛି। ହୃଷିକେଶ ଭାଇ ଆମେ ମାନେ ବି ଭାରି ରଣଜିତ ପାତ୍ର, ହୃଷିକେଶ ଭାଇ ଆମେମାନେ ବି ଭାରି ଦୁଃଖରେ ଅଛୁ, ଯେଉଁ ଆଡ଼ମ୍ବରରେ ବାହାଘର ଚାଲିଥିଲା ସେ ତ ବନ୍ଦ ହେଇଗଲା, ଆଉ ଆମ କ୍ୟାମେରା ତ ବନ୍ଦ ବି ହେଇଗଲା, ଆମେ ଏବେ ସମସ୍ତେ ଘରେ ବସୁଛୁ, କ'ଣ କରିବା, ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ତ କରୋନାକୁ ନା କହିବାକୁ ପଡ଼ିବ, କରୋନାକୁ ହଟିବାକୁ ପଡ଼ିବ, ଖାଲି ଟିକେ ଆମ ପାଇଁ ସେଇ ଗାଇଡ଼ଲାଇନ୍ ମାନି ଚଳିବା ଦରକାର, ଯେମିତି ଯେଉଁମାନେ ସରକାର ଯାହା ଯାହା ଯେଉଁ ଯେଉଁ କଥା କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଜୀଙ୍କୁ ବର ପ୍ରଣାମ, ଆମ ଓଡ଼ିଶାର ବାପା, ଆମ ଓଡ଼ିଶା ସରକାର ନବୀନ ସରକାର ତାଙ୍କ ନିର୍ଦ୍ଦେଶରେ ଆଜି ମଧ୍ୟ ସାରା ଓଡ଼ିଶାବାସୀ ଠିକ୍ 5:30 ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି, ମୁଁ ମଧ୍ୟ ଗାନ କରିଛି, ଆମ ଯୋଦ୍ଧା ପାଇଁ, ଆମ ଓଡ଼ିଶାର କରୋନା ପାଇଁ ଲଢ଼ୁଥିବା ପ୍ରତ୍ୟେକ ପୋଲିସ ବିଭାଗ ଅଫିସରମାନେ, ପୋଲିସ ଷ୍ଟାଫ, ପ୍ରତ୍ୟେକ ମେଡ଼ିକାଲ ଷ୍ଟାଫ, ଝାଡ଼ୁଦାର, ଯେଉଁମାନେ କରୋନା ପାଇଁ କରୋନା ରୋଗକୁ ଭୟ ନ କରି ନିଜ କର୍ମରେ ଲାଗି ପଡ଼ିଛନ୍ତି, ଟିକେ ଭୟ କରୁନାହାନ୍ତି, କାଳେ କରୋନା ଆମ ଦେହକୁ ଆସିପାରେ, ତଥାପି ସେମାନେ ଭୟ ନ କରି ନିଜ କର୍ମ କରି ଚାଲିଛନ୍ତି, ଏବଂ ସେ କର୍ମ ମାଧ୍ୟମରେ ଆମ ସମସ୍ତଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ମାନସ ସାହୁ, ଗୁଡ୍ ଜବ୍ ଫର୍ ଅଦର୍ସ, ଥ୍ୟାଙ୍କ ୟୁ ମାନସ ଭାଇ, ସୂର୍ଯ୍ୟକାନ୍ତ ରାଓ, ରିଅଲି ଭାଇ ସିଚୁଏସନ୍ ଖରାପ, ସାରା ବିଶ୍ୱର ବର୍ତ୍ତମାନ ଖରାପ ଅବସ୍ଥା ହେଇଛି, ସାରା ବିଶ୍ୱ ସମାଜ ଏ କରୋନା ମହାମାରୀରେ ଆତଙ୍କିତ, ଆମେ ସେଥିରୁ ବାହାର ପଡ଼ିବୁ କେମିତି? ହଁ, କଥା ହଉଥିଲି ଓଡ଼ିଶା ସରକାର, ଆମେ ଯେଉଁ ବିଗତ ଦିନରେ ସରକାରଙ୍କୁ ଧ୍ୟାନ ଦେବା ଉଚିତ ଯେ ଯାତ୍ରା କଳାକାର ଯେଉଁ ଜନସେବା କରୁଛି, ଯେଉଁ ଜନସଚେତନ କରୁଛି, କ'ଣ କ'ଣ କରୁଛି, ଫୋନି ହେଲା, ଆମେ ସମସ୍ତେ କଳାକାର ନିଜ ନିଜ ପାଣ୍ଠିରୁ କିଛି କିଛି ଅର୍ଥ ସଂଗ୍ରହ କରି କାହାକୁ ଷ୍ଟୋଭ୍, କାହାକୁ ଜରିପାଲ ଯୋଗାଇଲୁ, ଶୀତଦିନେ 8,000 ଲୋକଙ୍କ କମଳ ବାଣ୍ଟିଲୁ, ଏମିତିକି ବାଘା ଯତୀନ ଲୋକନାଟ୍ୟର କଳାକାରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ସେମାନେ ବଣ୍ଡା ଘାଟିକୁ ଯାଇ ସର୍ବଶିକ୍ଷା ଅଭିଯାନରେ ସାମିଲ ହେଲେ, ରକ୍ତଦାନ କଲେ, ଯାହା ହଉ କଳାକାର ଯେଉଁମାନେ ସାମାଜିକ କଳାକାରମାନେ ଯେମିତି ସାମାଜିକ କାମ କରୁଛନ୍ତି, ସେମିତି କଳାକାରମାନଙ୍କୁ ସରକାର ଚିହ୍ନିବା ଦରକାର, ସେମାନଙ୍କ ପେଟ ଯେମିତି ଅପୋଷା ରହିବ, ପେଟ ଖାଲି ହେବନି, ସେ କଥା ବୁଝିବା ଦରକାର, ତାହେଲେ ଯାଇ ସୁନ୍ଦର କଳା ପରିବେଷଣ ହେବ, ଆମ ଓଡ଼ିଶାର କଳା ସଂସ୍କୃତି ଉଜ୍ଜୀବିତ ହେବ। ମୁଣ୍ଡପୋତା କେଳା ସେ ଆଉ ଗାଁକୁ ଆସୁନାହାନ୍ତି, ମୁଁ ଛୋଟବେଳେ ଦେଖିଥିଲି ପିଲାଦିନେ ମୁଣ୍ଡପୋତା କେଳା ଗାଁକୁ ଆସୁନାହାନ୍ତି। ବାଉଁଶରାଣୀ ଖେଳ, ଆମେ 3 କିଲୋମିଟର ଚାଲି ଚାଲି ଦୌଡ଼ୁଥିଲୁ ସ୍କୁଲରୁ ଆସି, ଏଇ ଚାଲ ଯିବା ଆଲିଗଡ଼ରେ ବାଉଁଶରାଣୀ ଖେଳ ହେଉଛି, ଆଲିଗଡ଼ ଅବଶ୍ୟ ଆମ ଘର ପାଖରୁ 1/2 କିଲୋମିଟର ବାଟ, କିନ୍ତୁ ଆଉ ଅନ୍ୟ ଯେଉଁଠି ବି ହୁଏ 3-4 କିଲୋମିଟର ଭିତରେ ଆମେ ଯେମିତି ସାଇକେଲ ହେଉ ଚାଲି ଚାଲି ହେଉ ବାଉଁଶରାଣୀ ଖେଳ ଦେଖିବାକୁ ଯାଉ, ତ ସେ ଆସ୍ତେ ଆସ୍ତେ ବନ୍ଦ ହୋଇଗଲାଣି। ପାଲା ପାଲା ବି ବର୍ତ୍ତମାନ ମୃତ ପ୍ରାୟ, ଯାହା ଆମ ରେଡ଼ିଓ ଟିଭିରେ ଦେଉଛି ଟିକେ ଟିକେ, ସରକାରଙ୍କର ରେଡ଼ିଓ 1 ଦୂରଦର୍ଶନ ଦେଉଛି,
ତେଣୁକରି ଆମ ଯେଉଁ ଯାତ୍ରା ଗୋଟେ ବୃହତ ସଂସ୍ଥା, ବୃହତ କଳାକ୍ଷେତ୍ର ଆମ ଓଡ଼ିଶାର, ବାର ମାସେ ତେର ପର୍ବ ଯେମିତି କୁହନ୍ତି, ପ୍ରତ୍ୟେକ ପର୍ବପର୍ବାଣୀରେ ଟିକିଏ ଖୁସି ପାଇଁ ମନୋରଞ୍ଜନ ପାଇଁ ଯାତ୍ରା ଯାତ୍ରାକୁ ଆମନ୍ତ୍ରଣ କରନ୍ତି ଯାତ୍ରା କମିଟି। ସେହି ବର୍ଗର ଲୋକମାନେ ଯେଉଁମାନେ ଅକ୍ଲାନ୍ତ ପରିଶ୍ରମ କରି ଦିନରାତି ସେମାନେ ରାତିରେ ଟିକିଏ ଯାତ୍ରା ଦେଖନ୍ତି ଏବଂ ନିଜର ପର୍ବପର୍ବାଣୀକୁ ସେମାନେ ଆମନ୍ତ୍ରଣ କରନ୍ତି, ଆମେ ସବୁଠି ସାରା ଓଡ଼ିଶା ଯାତ୍ରା କରୁ। ତେଣୁ ଯାତ୍ରା କଳା ଯେମିତି ଥିଲା ସେମିତି ଆଜି ଅଛି, କାଲି ମଧ୍ୟ ରହିବ। ଯାତ୍ରାକୁ କେହି ବନ୍ଦ କରିପାରିବେନି, ଯାତ୍ରାର ଯାତ୍ରା କେହି ଯାତ୍ରାକୁ ବନ୍ଦ କରିବାର ଅଧିକାର କାହାରି ବି ନାହିଁ, କାହିଁକିନା ସେ ସମ୍ପତ୍ତି, ଯାତ୍ରା ଏକ ସମ୍ପତ୍ତି କାହାର ନୁହେଁ, ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର। ରଶ୍ମିରଞ୍ଜନ ତ୍ରିପାଠୀ ନନା ଜୁହାର, ଜୁହାର ରଶ୍ମିଜୀ, ଜୁହାର, ଜୟ ଜଗନ୍ନାଥ। ମାନସ କିଶୋର ବେହେରା, ଋଷିକେଶ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନସ ଭାଇ ନମସ୍କାର। ଶମ୍ଭୁନାଥ ନାୟକ, ଯାତ୍ରା ଇଣ୍ଡଷ୍ଟ୍ରିଜକୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର, ଆମ କଳା ସଂସ୍କୃତିକୁ ଅତି ଉଚ୍ଚକୁ ନେଇଯିବା, ଉଚ୍ଚକୁ ନେଇଯାଉଛି। ହଁ, ସେ କଥା ତ ଆଲୋଚନା ଚାଲିଥିଲା, ଯାତ୍ରା ସଂସ୍କୃତିକୁ ସରକାର ଯେମିତି କେମିତି ଧ୍ୟାନ ଦେବେ, କେମିତି ଯାତ୍ରା କଳାକାରଙ୍କୁ ବଞ୍ଚାଇବେ, ଯାତ୍ରା ବଞ୍ଚାଇବେ, ମଞ୍ଚ ଆମକୁ ଫେରାଇ ଦେବେ। ଆମେ ସେ ଉଦ୍ଦେଶ୍ୟରେ ଯାଇଥିଲୁ ଭୁବନେଶ୍ୱର ଆମର ଦାବିପତ୍ର ନେଇ। ଆଗରୁ 12 ଦଫା ଦାବି ଦିଆଯାଇଥିଲା, କିନ୍ତୁ ଆମେ 4 ଦଫା ଦାବି ନେଇ ଯାଇଥିଲୁ। ଆମର କହିବାର ଯଦି କିଛି ଭୁଲ ଥାଏ, ଦର୍ଶକମାନେ ଆମକୁ କ୍ଷମା କରିବେ। ଯଦି ଦାବି ଦେବାର ଅଧିକାର ଆମର ନାହିଁ, ତାହେଲେ ଆମେ ତ କ'ଣ ଓଡ଼ିଶାର ନାଗରିକ ନୁହଁ? ଓଡ଼ିଶାର କଳା ସଂସ୍କୃତି କ'ଣ ଆମ ରକ୍ତ ଆମ ହାଡ଼ ମାଂସରେ ନାହିଁ? ଯେହେତୁ ଯାତ୍ରା ପୁରା ଆମେ ନିଶା କରିଛୁ, କୃଷ୍ଣ ରାଓ ସାର୍ ନମସ୍କାର, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ, ସବୁ ଠିକ ହେଇଯିବ, ଅପେକ୍ଷାରେ ତ ଅଛୁ। ଅପେକ୍ଷାର ଫଳ ମିଠା, ରାଧା ବାବୁ, ରାଧା ଗୋବିନ୍ଦ ବାବୁ, ଅପେକ୍ଷାର ଫଳ ମିଠା, ନିଶ୍ଚୟ ଆମେ ସେ ମିଠା ଫଳ ଖାଇବୁ, ସରକାର ନିଶ୍ଚୟ ଦେବେ। ଆଜ୍ଞା, ଯାହା ହଉ, ମୁଁ ଆଉ ଥରେ ଧନ୍ୟବାଦ ଦେବି। କହୁଥିଲେ ଯେଉଁମାନେ ଆଜି ଯାଇଥିଲେ News7କୁ ଯାଇଥିଲେ ଏବଂ ନକ୍ଷତ୍ର ନ୍ୟୁଜକୁ ଯାଇଥିଲେ, ଯେ ଆମ କଳାକାରଙ୍କୁ ଦୁଃଖ କେମିତି ଉପସ୍ଥାପନ କଲେ। ଆମର ବାପି ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ବାପି ଭାଇନା, ଆପଣ ଯେଉଁଠି ବି ଅଛନ୍ତି ମୋର ନମସ୍କାର ନେବେ। ଯେଉଁ ଠିକ୍ ଭାବରେ ଆପଣ ଯେମିତି ଭାବରେ କଳାକାରଙ୍କ ବିଷୟରେ ମାଲିକମାନଙ୍କ ସହ ଅବଗତ କରାଇଲେ, ମାଲିକଙ୍କୁ ଅବଗତ କରାଇଲେ, ଏବଂ TV ମାଧ୍ୟମରେ, କନକ ନ୍ୟୁଜ୍ ମାଧ୍ୟମରେ କିମ୍ବା ନକ୍ଷତ୍ର ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାକୁ ଆମର ଦୁଃଖ ଜଣାଇଲେ, ତ ମୁଁ ସେମାନଙ୍କ ପାଇଁ କହିବି, ଯେଉଁମାନେ ଯେଉଁମାନେ ଆମ କଳାକାରମାନଙ୍କୁ, ଆମ ବଡ଼ ଭାଇମାନଙ୍କୁ ଏମିତି ଖରାପ କମେଣ୍ଟସ ଦେଉଛନ୍ତି, ପ୍ଲିଜ୍ ପ୍ଲିଜ୍ ମୁଁ ଆପଣଙ୍କ ହାତ ଯୋଡ଼ି ନିବରା ହେଉଛି, ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ ଦିଅନ୍ତୁ ସେଇ ରେଡ଼ିଓ ଚକୋଲେଟ୍ 104 ଧୂମିଠାକୁ, ଯିଏକି ଯାହାଙ୍କ ଦ୍ୱାରା ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ଆଜି ଆମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ, ଏଇ ଯେତେ ମିଡ଼ିଆ ଅଛନ୍ତି, ରେଡ଼ିଓ, TV, ପେପର, ସେଇମାନଙ୍କ ପାଇଁ ତ ଆମେ ଆଜି ଗର୍ବିତ। କ୍ରିଷ୍ଣାର ସାର୍ ନମସ୍କାର, ନମସ୍କାର। କିରଣ କୁମାର, କିରଣ, ଗଡ୍ ବ୍ଲେସ୍ ୟୁ, ସିଓର, ଜୟ ଜଗନ୍ନାଥ, ଆପଣଙ୍କୁ ଭଗବାନ ଭୋଲେ ରଖନ୍ତୁ। ଯାଜ୍ଞସେନୀ ମହାପାତ୍ର ଭାଇ କେମିତି ଅଛନ୍ତି? ମାଇ ନେମ୍ ଇଜ୍ ବୀଣା, ବୀଣା ବୀଣା ଚିହ୍ନା ଭଳି ଲାଗୁଛି, ଠିକ୍ ଅଛି, ଯାହା ବି ହଉ। ବୀଣା ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ମୋ ଲାଇଭ୍ ଦେଖୁଥିବାରୁ ଯଦି ମୁଁ କିଛି ଭୁଲ କଥା କହୁଥାଏ, କାହାକୁ କଷ୍ଟ ଦେଲା ଭଳି କଥା କହୁଥାଏ, ମୋତେ କ୍ଷମା କରିବି, କାହିଁକିନା ମୁଁ ଯାହା କହୁଛି ମୋ ନିଜ ପାଇଁ କହୁନି,
ଓଡ଼ିଶାରେ ଛୋଟ ବଡ଼ ନେଇ 65ଟା ପାର୍ଟି ଅଛି। ତୋ 65 ପାର୍ଟିର ମାଲିକମାନେ ସମସ୍ତେ ଆମ ସମସ୍ତଙ୍କର ଅନ୍ନଦାତା। ତୋ କଳାକାରମାନେ ଯେମିତି ଦର୍ଶକମାନଙ୍କର ପ୍ରିୟ ହୋଇପାରିଛନ୍ତି, ସେମିତି କଳାକାରମାନଙ୍କର ମଧ୍ୟ ମାଲିକମାନେ ପ୍ରିୟ ହେବା ଦରକାର। ଯାହା ହଉ, ତ ସେମାନଙ୍କୁ ଆଉ ଥରେ କହିବି, ଯେଉଁମାନେ ଆମକୁ ଏମିତି ଖରାପ ମେସେଜ ଦେଇ ହତୋତ୍ସାହ କରୁଛନ୍ତି, କିନ୍ତୁ ଆମେ କେହି ବି ହତୋତ୍ସାହ ହେବୁନି, ଆମେ ସମସ୍ତେ ଲଢ଼େଇ କରିବୁ ସେଇମାନଙ୍କ ପାଇଁ, ଆମ ସାନ ଭାଇମାନଙ୍କ ପାଇଁ, ଆମ ସାନ ଭାଇ ଭଉଣୀମାନଙ୍କ ପାଇଁ ଆମେ ନିଶ୍ଚିତ ଲଢ଼େଇ କରିବୁ। ଏ ଲଢ଼େଇ ଜାରି ରହିବ, ଖାଲି ଘୁର୍ସି ଦୈତ୍ୟନନା ବାପି ଭାଇନା ସୁବାସ ଗୌରବ ଭାଇ ଦୟା କମେଡ଼ିଆନ ମିଟୁ ମାନସ ଯେଉଁମାନେ ଯାଇଥିଲେ, ଏମାନେ ଭଲରେ ରହିଲେ ଯାତ୍ରା ପାର୍ଟି କେବେ ଭଲ ଚାଲିବନି। ଏମାନଙ୍କ ସହ 10,000 କଳାକାର 10,000 କଳାକାର ଭଲରେ ରହିବା ଉଚିତ। ସେଥିପାଇଁ ନିହାତି ଆବଶ୍ୟକ ଅଛି ମାଲିକମାନଙ୍କ ଭିତରେ ଏବଂ କଳାକାରମାନଙ୍କ ଭିତରେ ସଠିକ୍ ବୁଝାମଣା। ସଠିକ୍ ବୁଝାମଣା ନହେଲେ ଯାତ୍ରାକୁ ଯାଇପାରିବନି। ଏମିତି ଆଗରୁ ଅନେକ ଥର ବିପତ୍ତି ଆସିଛି, ପ୍ରତିବର୍ଷ ଭଳି ବାତ୍ୟା ଆସେ, ବନ୍ୟା କ୍ଷେତ୍ର କେମିତି ହୁଏ, ଯାହା ବି ହେଉ, ତ ବିପତ୍ତି ପରେ ପରେ ସରକାର ଯେମିତି ସାମ୍ବିଧାନିକ ହିସାବରେ ଯେମିତି ଯାହାକୁ ଯାହା ଦିଅନ୍ତି, ସପୋଜ ବୁଲା ଗାଈ କୁକୁରଙ୍କୁ ଦେଲେ, ବୁଲା କୁକୁରମାନଙ୍କୁ ଦେଲେ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଯେଉଁମାନେ କ୍ଷତିଗ୍ରସ୍ତ ହୁଅନ୍ତି ସେମାନଙ୍କୁ ସରକାର କିଛି ନା କିଛି ଦିଅନ୍ତି, ତ ଆମକୁ ମଧ୍ୟ ଦେବା କଥା। ଆମେ ମଧ୍ୟ ଓଡ଼ିଶାର ନାଗରିକ, ଆମର ମଧ୍ୟ ବଞ୍ଚିବାର ଅଧିକାର ଅଛି, ଆମେ ବି ବଞ୍ଚିବୁ। ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ଏ ସମସ୍ୟା ଆସିଛି, ସମାଧାନ ହୋଇଯିବ, ଯାତ୍ରା ବଞ୍ଚିବ। ଠିକ୍ ଅଛି, ଦେଖାଯାଉ, ସମୟ କହିବ କିଏ କାହାର। ତେବେ ଯାତ୍ରାର ମଙ୍ଗଳ କାମନା କରି ମୋ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇ, ନମସ୍କାର ଜଣାଇ ମୁଁ ଋଷିକେଶ ମିଶ୍ର ଏତିକି କହିବି। ସମସ୍ତେ ଆମ କଳାକାରମାନଙ୍କୁ ସହଯୋଗ କରନ୍ତୁ, ଆଶୀର୍ବାଦର ହାତ ବଢ଼ାନ୍ତୁ, ଆମକୁ ଭଲ ପାଆନ୍ତୁ, ବଞ୍ଚିବାର ରାସ୍ତା ଦେଖାନ୍ତୁ। ଏବଂ କଳାକାର ବଞ୍ଚିବା ପାଇଁ, କଳାକାର ପାଖକୁ ମଞ୍ଚ ଫେରିଯିବା ପାଇଁ ସମସ୍ତେ ଉଜ୍ଜଳ ଚିନ୍ତା କରନ୍ତୁ, ତାହେଲେ ଯାଇ ଓଡ଼ିଶାର ଯାତ୍ରା ବଞ୍ଚିବ। ଯାତ୍ରା ବଞ୍ଚିଥିଲା, ବଞ୍ଚିବ, ଆଜି ବଞ୍ଚିଛି, ଆଗକୁ ମଧ୍ୟ ବଞ୍ଚିବ। କେବଳ ସହଯୋଗ ଦରକାର। ଆଉ ଏ ଫେସବୁକ୍ ଲାଇଭ୍ ମାଧ୍ୟମରେ ମୁଁ ଆମ ଓଡ଼ିଶାର ଅଗଣିତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ଯାତ୍ରାର କଳାକାରମାନଙ୍କୁ ମୁଁ ନମସ୍କାର ଜଣାଉଛି। ଯଦି ମୁଁ କିଛି ଭୁଲ କହିଥାଏ ମୋତେ କ୍ଷମା ଦେବେ, ଯଦି ମୁଁ କିଛି ଠିକ୍ କହୁଥାଏ ତାହେଲେ ଛୋଟିଆ କମେଣ୍ଟସ୍ଟା ଦେବେ, ଏବଂ ଧନ୍ୟବାଦ ଦେବେ ରେଡ଼ିଓ ଚକୋଲେଟ୍ 104 ଧୂମ୍ ମିଠାକୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା, ଜୟ ଓଡ଼ିଶା।